ବନ୍ଧୁକଣ ଆସନ୍ତା ମଙ୍ଗଳବାର ଦିନ ହେଉଛି ପବିତ୍ର ଗଣେଶ ପୂଜା ତେବେ ଆସନ୍ତୁ ଜାଣିବା ଏହି ଗଣେଶ ପୂଜାର ଶୁଭ ମୁହୂର୍ତ୍ତ କେବେ ରହୁଛି ଏବଂ ଏହାପରେ ଆମେ ଜାଣିବା ଏହି ଗଣେଶ ପୂଜା ପରଠାରୁ କେଉଁ ସବୁ ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ଭଲ ବା ଶୁଭ ସମୟ ଆସିବା ପାଇଁ ଯାଉଅଛି ପ୍ରଥମେ ଜାଣିବା ଏହି ବର୍ଷ ଗଣେଶ ପୂଜାର ଶୁଭ ମୁହୂର୍ତ୍ତ କେବେ ରହିଛି ବନ୍ଧୁକ ଉଣେଇଶ ସେପ୍ଟେମ୍ବର ମଙ୍ଗଳବାର ଦିନ ହେଉଛି ପବିତ୍ର ଗଣେଶ ପୂଜା ଏବଂ ଏହି ଗଣେଶ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସକାଳ ପାଞ୍ଚଟା ବାଜି ପଇଁତିରିଶ ମିନିଟ୍ରୁ ସକାଳ ସାତଟା ବାଜି ଅଠେଇଶ ମଧ୍ୟରେ ତେବେ ଆଉ ଗୋଟିଏ ଶୁଭ ସମୟ ହେଉଛି ସକାଳ ନଅଟା ବାଜି ଦୁଇ ମିନିଟ୍ରୁ ଦିନ ଗୋଟାଏ ବାଜି ତେତିଶ ମିନିଟ୍ ପର୍ଯ୍ୟନ୍ତ ରହୁଛି ଏହି ସମୟ ସୀମା ମଧ୍ୟରେ ଆପଣମାନେ ବିଧିବିଧାନର ସହିତ ପ୍ରଭୁ ଗଣେଶଙ୍କର ପୂଜାର୍ଚ୍ଚନା କରିପାରିବେ ତେବେ ଏବେ ଆସନ୍ତୁ ଜାଣିବା কেও ৰাশি ব্যক্তিশেষ মানে এই গণেশ পূজা শুভদায়ক ৰব তাহৰোধ এই ভিডিঅ'কু গোটেই লাইক কৰি নি যদি আপোনাৰ এপৰ্ন্ত আম চেনেলক্ৰাইব কৰি নাহি তবসক্ৰাইব কৰি নিমন্তু তে বন্ধুক আচন্তু জাণি বন্ধুক মনোষ জীৱনৰে অনেক আছিল সেই পৰিৱৰ্তন পাই মন জীৱনত কেৱল দুখ আছিলে তো সুখ আছিলে জীৱনৰে ଦୁଃଖ ନଥିଲେ ସୁଖର ଆନନ୍ଦ ମଧ୍ୟ ମିଳିପାରେ ନାହିଁ ବାସ୍ତବରେ ମଣିଷ ଜୀବନରେ ଏହି ପରିବର୍ତ୍ତନ ସବୁ ଗ୍ରହମାନଙ୍କ ପାଇଁ ହୋଇଥାଏ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ପରିବର୍ତ୍ତନ ପାଇଁ ମଣିଷର ରାଶି ଉପରେ ଯଥେଷ୍ଟ ପ୍ରଭାବ ପଡ଼ିଥାଏ ତେବେ ଦୀର୍ଘ ପାଞ୍ଚଶହ ବର୍ଷ ପରେ ଏହି ବର୍ଷ ପବିତ୍ର ଗଣେଶ ପୂଜା ଦିନ ଗ୍ରହମାନଙ୍କର ଗତିବିଧିରେ ବିଶେଷ ଭାବରେ ପରିବର୍ତ୍ତନ ଦେଖାଦେବା ପାଇଁ ଚାହୁଁଅଛି ଯାହାଫଳରେ ବିଘ୍ନହର୍ତ୍ତା ଭଗବାନ ଗଣେଶ ଏହି ଆଠଟି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ କୃପାଲାଭ କରିବା ପାଇଁ ଯାଉଅଛନ୍ତି ଯାହାଫଳରେ ବିଘ୍ନ ଅର୍ଥା ଭଗବାନ ଗଣେଶ ଏହି ଆଠଟି ରାଶି ଉପରେ ପ୍ରସନ୍ନ ହେବା ସହିତ ଏହି ରାଶିର ବ୍ୟକ୍ତିବିଶେଷମାନଙ୍କୁ ଅପାର ଧନ ପ୍ରାପ୍ତି ହେବାର ସୁଯୋଗ ପ୍ରଦାନ କରିବା ପାଇଁ ଯାଉଛନ୍ତି ଏଥିସହିତ ଏମାନଙ୍କୁ ବିଦ୍ୟା ବୁଦ୍ଧିପ୍ରାପ୍ତିର ସୁଯୋଗ ମଧ୍ୟ ପ୍ରଦାନ କରିବେ ଭଗବାନ ଗଣେଶଙ୍କର କୃପା ଯେତେବେଳେ ପ୍ରାପ୍ତ ହୋଇଥାଏ ସେହି ବ୍ୟକ୍ତିର କୌଣସି ଅସୁବିଧା ଯେମିତିକି ଦୁର୍ଘଟଣା ମାନହାନି ରୋଗ ବ୍ୟାଧି ଏବଂ ଦରିଦ୍ରତା କେବେବି ପାଖ ମାଡ଼ିନଥାଏ ତେଣୁ ଆମକୁ ଗଣେଶ ପୂଜା ଦିନ ଭଗବାନ ଗଣେଶଙ୍କୁ ଭକ୍ତି ମନର ସହିତ ପୂଜା ଆରାଧନା କରିବା ଜରୁରୀ ହୋଇଥାଏ ଏହି ବର୍ଷ ଗଣେଶ ପୂଜାର ଶୁଭ ମୁହୂର୍ତ୍ତ ହେଉଛି ସକାଳ ପାଞ୍ଚଟା ବାଜି ପଇଁତିରିଶ ମିନିଟ୍ରୁ ସକାଳ ସାତଟା ବାଜି ଅଠେଇଶ ମିନିଟ୍ ଏବଂ ଆଉ ଗୋଟିଏ ଶୁଭ ମୁହୂର୍ତ୍ତ ହେଉଛି ସକାଳ ନଅଟା ବାଜି ଦୁଇ ମିନିଟ୍ରୁ ଦିନ ଗୋଟାଏ ବାଜି ତେତିଶ ମିନିଟ୍ ଏହି ସମୟସୀମା ମଧ୍ୟରେ ଆପଣମାନେ ଭଗବାନ ଗଣେଶଙ୍କୁ ବିଧିବିଧାନର ସହିତ ପୂଜା ଅର୍ଚ୍ଚନା କରିପାରିବେ ଏହି ଗଣେଶ ପୂଜା ପରଠାରୁ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଗଣେଶଙ୍କର କୃପାରୁ ଅଟକି ରହିଥିବା ବା ଅସମ୍ପୂର୍ଣ୍ଣ ରହିଥିବା କାମଗୁଡ଼ିକ ପୁଣି ଆରମ୍ଭ ହୋଇଯିବ ଚାକିରୀ ଖୋଜିଥିବା ବ୍ୟକ୍ତିମାନଙ୍କୁ ବହୁତ ଜଲ୍ଦି ଚାକିରୀ କ୍ଷେତ୍ରରେ ସଫଳତା ନିଶ୍ଚୟ ମିଳିବ ଏହା ସହିତ ପରିବାରରେ ଖୁସିର ମାହୋଲ ମଧ୍ୟ ଲାଗି ରହିବ ଗଣେଶଙ୍କର ଆଶୀର୍ବାଦରୁ ଏହି ରାଶିର ବ୍ୟକ୍ତିମାନଙ୍କୁ ବେପାରରେ ବହୁତ ଧନଲାଭ ମିଳିବ ଏହା ସହିତ ପ୍ରଶାସନିକ ଅଧିକାରୀମାନଙ୍କୁ ଯଥେଷ୍ଟ ମାନସମ୍ମାନ ମଧ୍ୟ ମିଳିପାରେ ଆପଣ ନିଜ ଜୀବନସାଥୀଙ୍କ ସହିତ ବହୁତ ଭଲ ସମୟ କାଟିପାରିବେ ଏହି ରାଶିର ବ୍ୟକ୍ତିମାନଙ୍କ ଉପରେ ଭଗବାନ ଗଣେଶଙ୍କର କୃପାରୁ ପ୍ରଚୁର ଧନଲାଭ ହେବାର ସୁଯୋଗ ମଧ୍ୟ ମିଳିପାରେ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ ମଧ୍ୟ କରିପାରିବେ ଯାହାଦ୍ୱାରା ବହୁତ ଧନୀ ମଧ୍ୟ ହୋଇପାରିବେ ଏହା ସହିତ ଯଦି ଆପଣ କୌଣସି ସ୍ଥାନରେ ଚାକିରି କରୁଛନ୍ତି ତେବେ ଆପଣଙ୍କର ପ୍ରମୋସନ୍ ବହୁତ ଶୀଘ୍ର ହୋଇଯିବ ଆପଣଙ୍କୁ ବିଦ୍ୟା ବୁଦ୍ଧି ଓ ମାନସମ୍ମାନ ମଧ୍ୟ ପ୍ରାପ୍ତ ହେବ ତେବେ ବନ୍ଧୁକ ଆମେ ଯେଉଁସବୁ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଆଲୋଚନା କରୁଥିଲେ ସେମାନେ ହେଉଛନ୍ତି ବୃଷ ରାଶି ମିଥୁନ ରାଶି କନ୍ୟାରାଶି ତୁଳାରାଶି ବିଛା ରାଶି ଧନୁ ରାଶି କୁମ୍ଭ ରାଶି ଏବଂ ମୀନ ରାଶି ବନ୍ଧୁ କ'ଣ ଆଶା କରୁଛୁ ଆପଣମାନଙ୍କୁ ଏହି ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କ ପ୍ରିୟଜନମାନଙ୍କ ସହିତ ସେୟାର୍ କରିନିଅନ୍ତୁ ଧନ୍ୟବାଦ